ଏନେ ପାଳଙ୍ଗ ଶାଗ ଆଜି ଗୋଟେ ନୂଆ ଆଇଟମଟେ କରେ ପାଳଙ୍ଗ ଶାଗରେ ଖାଇବା। ପାଳଙ୍ଗ ଶାଗରେ ରୋଲ କରିଦେବି। ପାଳଙ୍ଗ ଶାଗରେ ରୋଲ୍ କରିବୁ? ହଉ ତାହେଲେ ଚାଲ କରିବା। ତେଲ ପକେଇବା, ଜିରା, କଞ୍ଚା ଲଙ୍କା, ରସୁଣ, ପିଆଜ, ଲୁଣ ପକେଇବା, ହଳଦୀ ପକେଇବା, ଟମାଟୋ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡର, ଆଳୁ ସିଝା ପକେଇକି କଷେଇବା, ଧନିଆ ପତ୍ର, ବେସନ ଗୋଳିବା, ରେଡି ହେଇଗଲା ପାଳଙ୍ଗ ଶାଗ ରୋଲ। ଏମିତି ଥରେ ପାଳଙ୍ଗ ଶାଗରେ ରୋଲ କରିକି ଖାଆନ୍ତୁ, କେମିତି ଲାଗୁଛି କହନ୍ତୁ।